ନମସ୍କାର ବନ୍ଧୁଗଣ, ଲାଲ କିତାବ ଜ୍ଞାନରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଆଷ୍ଟ୍ରୋଲୋଜର ଚିନ୍ମୟ ମିଶ୍ର। ମୁଁ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ବୁଧ ଗ୍ରହଙ୍କ ସମ୍ପର୍କରେ। ବୁଧ ଗ୍ରହ ଆମ ଜାତକରେ କେଉଁଭଳି ଅବସ୍ଥାରେ ଅଛନ୍ତି, ଶୁଭ ଅବସ୍ଥାରେ ଅଛନ୍ତି କି ଅଶୁଭ ଅବସ୍ଥାରେ ଅଛନ୍ତି, ତାର ଆମେ କ'ଣ ଫଳ ପାଉଛେ ଏବଂ ତାର କିଭଳି ଭାବରେ ଆମେ ପ୍ରତିକାର କରିବା, ସେଇ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଲାଲ କିତାବରେ ଏକ ପ୍ରବାଦ ଅଛି, "जिसका बुध अच्छा उसका सब अच्छा"। ଅର୍ଥାତ୍ ଯାହା ଜାତକରେ ବୁଧ ଗ୍ରହ ଶୁଭ ଅବସ୍ଥାରେ ଅଛନ୍ତି, ତା ଜୀବନରେ ସବୁ କିଛି ଶୁଭ ହିଁ ଶୁଭ ହୋଇଥାଏ ଏବଂ ଅନ୍ୟ ଗ୍ରହ ଗୁଡ଼ିକ ମଧ୍ୟ ତାକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ବୁଧ ଗ୍ରହର ଇମ୍ପୋର୍ଟାନ୍ସ ବହୁତ ଅଧିକ। ବୁଧ ଗ୍ରହ ସମସ୍ତଙ୍କ ଜାତକରେ ଶୁଭ ହେବା ଦରକାର। ଯଦି ଶୁଭ ନାହିଁ, ଆମେ ତାକୁ ଶୁଭ ରଖିବା ଆବଶ୍ୟକ, ନିହାତି ଆବଶ୍ୟକ। ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଲୋକଙ୍କ ଜୀବନରେ ଅପରଚୁନିଟି ବହୁତ ସହଜରେ ଆସିଥାଏ ଏବଂ ସେମାନେ ତାକୁ ଗ୍ରାବ୍ କରିନିଅନ୍ତି ଏବଂ ସଫଳ ହେଇଯାଆନ୍ତି। କିନ୍ତୁ ଅନ୍ୟ କିଛି ଲୋକ ଯେଉଁମାନେ ସେଇ ଅପରଚୁନିଟି ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ସହଜରେ ସେମାନେ ସଫଳ ହୋଇପାରନ୍ତି ନାହିଁ, ସେଇମାନଙ୍କ ଜୀବନରେ ବୁଧ ଗ୍ରହ ଖରାପ ଅବସ୍ଥାରେ ଥାନ୍ତି। କାହିଁକି ନା ବୁଧ ଗ୍ରହର ସିଧାସଳଖ ସମ୍ପର୍କ ଆମର ବୁଦ୍ଧି ସହିତ। ଯଦି ଆମର ବୁଦ୍ଧି ଠିକ୍ ଅଛି, ତ ଆମେ ଠିକ୍ ସମୟରେ ଠିକ୍ ଡିସିସନ୍ ନେବା, ସେଇ ଅନୁଯାୟୀ ଠିକ୍ କାମ କରିବା ଏବଂ ତାକୁ କାର୍ଯ୍ୟକାରୀ କରି ସଫଳ ହେବା। ଯଦି ବୁଧ ଗ୍ରହ ଠିକ୍ ଅବସ୍ଥାରେ ନାହାନ୍ତି, ତ ଡିସିସନ୍ ମେକିଂ ଆମର ଖରାପ ହେଇଯାଏ, ଆମର କହିବାର ଶୈଳୀ ମଧ୍ୟ ଖରାପ ହେଇଯାଏ, ଆମର କହିବା କଥା ଅନ୍ୟ ଲୋକଙ୍କୁ ପସନ୍ଦ ବି ନ ଆସିପାରେ। ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଲୋକଙ୍କ କହିବା ଶୈଳୀ ବହୁତ ଆକର୍ଷକ ହୋଇଥାଏ, ଯେଉଁମାନଙ୍କ କଥା ଦ୍ୱାରା ଲୋକ ଖୁବ୍ ଶୀଘ୍ର ଆକର୍ଷିତ ହୋଇଥାନ୍ତି, ସେମାନଙ୍କ କଥାକୁ ବହୁତ ସହଜରେ ମାନି ନିଅନ୍ତି। ସେମାନେ ମିଠା କଥା କହିକି ନିଜର କାମ ହାସଲ କରିନିଅନ୍ତି। ସେମାନଙ୍କର ବୁଧ ବହୁତ ଭଲ ଅବସ୍ଥାରେ ଥାନ୍ତି। ଆଉ କିଛି ଲୋକଙ୍କ କଥା ଲୋକଙ୍କୁ ପସନ୍ଦ ଆସେନି, ସେମାନେ ତାଙ୍କ କଥାକୁ ଇଗ୍ନୋର ହିଁ କରନ୍ତି। ସେମାନଙ୍କର ବୁଧ ଖରାପ ଅବସ୍ଥାରେ ଥାଏ। ତେଣୁ ବୁଧ ଗ୍ରହ କାରକ ହେଉଛନ୍ତି ବିଜନେସ୍। ବିଜନେସ୍ର କାରକ ବୁଧ ଗ୍ରହ। ତେଣୁ ଯାହାର ବୁଧ ଗ୍ରହ ଜାତକରେ ଠିକ୍ ଅବସ୍ଥାରେ ଅଛନ୍ତି, ସେମାନେ ବିଜନେସ୍ରେ ସଫଳ ହୋଇପାରିବେ। କିନ୍ତୁ ଯାହାର ବୁଧ ଠିକ୍ ଅବସ୍ଥାରେ ନାହାନ୍ତି, ସେ ଯେତେ ବିଜନେସ୍ କଲେ ମଧ୍ୟ ବାରମ୍ବାର ବିଜନେସ୍ ପରିବର୍ତ୍ତନ କରନ୍ତି, କିନ୍ତୁ ବିଜନେସ୍ରେ ସେମାନେ ଫେଲୁଅର୍ ହିଁ ହୁଅନ୍ତି, ସଫଳ ହୋଇପାରନ୍ତି ନାହିଁ। ତେଣୁ ବିଜନେସ୍ ପାଇଁ ବୁଧ ଗ୍ରହ ସଫଳ ହେବା ନିହାତି ଦରକାର। ତେଣୁ ବୁଧ ଗ୍ରହର ସମ୍ପର୍କ ଆମର ବାଣୀ ସହିତ ଅଛି, ବାଣୀ କାରକ ଗ୍ରହ। ତେଣୁ ବିଜନେସ୍ରେ ଦେଖିବେ ଆପଣମାନେ କି ମିଠା କଥା କହିବା ଦରକାର। ମିଠା କଥା କହିକି କାମ ହାସଲ କରିବେ, ନିଜ ବିଜନେସ୍ କରିବେ। ଗୋଟେ ସରକାରୀ ଅଧିକାରୀ କଠୋର ହେଇପାରେ, ଟାଣ କଥା କହିପାରେ, କିନ୍ତୁ ଗୋଟେ ବିଜନେସମ୍ୟାନ୍ କଠୋର କଥା କହିଲେ ଚଳିବନି। ତାକୁ ମିଠା କଥା ହିଁ କହିବାକୁ ପଡ଼ିବ ଏବଂ ସେ ନିଜ ବାଣୀକୁ ସବୁବେଳେ ଜଗିବାକୁ ପଡ଼ିବ, କଣ୍ଟ୍ରୋଲ କରିବ। ହେଲେ ଯାଇ ତାର ବୁଧ ଗ୍ରହ ଠିକ୍ ଫଳ ଦେବେ ଏବଂ ଠିକ୍ ଅବସ୍ଥାରେ ତାକୁ ରଖିବେ, ଠିକ୍ ଫଳ ପ୍ରଦାନ କରିବେ। ତ ବୁଧ ଗ୍ରହ ଆମେ ଦେଖିବା ଜାତକରେ କେଉଁଭଳି ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କଲେ ଜାଣିପାରିବେ କି ବୁଧ ଗ୍ରହ କେଉଁଭଳି ଅବସ୍ଥାରେ ଅଛନ୍ତି। ତା'ର ବହୁତ ରୋଲ୍ ଅଛି। ଆପଣମାନେ ଯଦି ଦେଖିବେ, ଆପଣ ଜାତକରେ ବୁଧ ଗ୍ରହ ନର୍ମାଲି 5, 8, 9, 10, 11, 12 ଏଇ ଘରମାନଙ୍କରେ ଅଛନ୍ତି, ତ ବୁଧ ଗ୍ରହ ଏଇ ଘରମାନଙ୍କରେ ସାଧାରଣତଃ ଖରାପ ଫଳ ହିଁ ଦେଇଥାନ୍ତି। କୁଣ୍ଡଳୀ ନ ଦେଖିକି ମଧ୍ୟ ଆମେ ଜାଣିପାରିବା କି ଆମର ବୁଧ ଠିକ୍ ଅଛି କି ଖରାପ ଅଛି। ବୁଧ ସମ୍ପର୍କିତ ଆମର ସମ୍ପର୍କୀୟ ସମସ୍ତଙ୍କ ଘରେ ଅଛନ୍ତି। ଆପଣଙ୍କର ଝିଅ, ଆପଣଙ୍କର ଭଉଣୀ, ଆପଣଙ୍କର ମାଉସୀ, ପିଉସୀ, ଯଦି ଆପଣମାନେ ଦେଖିବେ ଏମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ନାହିଁ କି ଏମାନଙ୍କର ଜୀବନରେ ବହୁତ ଦୁଃଖ ରହିଛି, ସେମାନେ ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତ ଜାଣିବେ କି ଆପଣଙ୍କର ବୁଧ ଗ୍ରହ ଖରାପ ଅଛି। କିମ୍ବା ଆମ ଶରୀରର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯାହାକୁ ବୁଧ କଣ୍ଟ୍ରୋଲ କରିଥାନ୍ତି। ଫାଷ୍ଟ ହେଉଛି ଜିଭ। ଯଦି ଆପଣଙ୍କର ଜିଭରେ କୌଣସି ରୋଗ ରହିଲା। ଦୁଇରେ ହେଉଛି ଆମର ନାକ। ଆମର ନାକରେ ଯଦି କିଛି ରୋଗ ରହିଲା, ତ ଜାଣିବେ କି ବୁଧ ଗ୍ରହ ଖରାପ ଅଛି। ଆମ ଶରୀରର ସମସ୍ତ ଶିରା ପ୍ରଶିରା, ଯେତେ ଯାହା ଶିରା ପ୍ରଶିରା ଅଛି, ସେଗୁଡ଼ା ସବୁକୁ କଣ୍ଟ୍ରୋଲ କରନ୍ତି ବୁଧ। ଯଦି ଆମର ଶରୀରରେ ବାରମ୍ବାର ଦରଜ ରହିଲା କି ଶରୀରର ଆମର ଶିରା ପ୍ରଶିରାରେ କିଛି ବ୍ଲକେଜ୍ ଆସିଲା, ତ ଜାଣିବା କି ଆମର ବୁଧ ଖରାପ ଅଛି। ଆମର ଦାନ୍ତ ମଧ୍ୟ ବୁଧ ଅଣ୍ଡରରେ ଆସନ୍ତି। ଯାହାର ଦେଖିବେ ଦାନ୍ତ ରୋଗ ରହୁଛି, ତ ଜାଣିବେ କି ତା'ର ବୁଧ ଖରାପ ଅଛି। ଯଦି ଜଣଙ୍କର ଶୁଙ୍ଘିବା ଶକ୍ତି ପଳେଇଲାଣି, ଶୁଙ୍ଘିକି ଜାଣିପାରୁନେ, ଘ୍ରାଣ ଶକ୍ତି କମିଗଲାଣି, ଖରାପ ହେଇଗଲାଣି, ଦାନ୍ତ ରୋଗ ଷ୍ଟାର୍ଟ ହେଲାଣି, ତ ଜାଣିବା କି ବୁଧ ଖରାପ ଫଳ ଦେବା ଆରମ୍ଭ କଲେଣି। ତତ୍କ୍ଷଣାତ୍ ଆମେ ଆମର ଦାନ୍ତକୁ ଠିକ୍ କରିବା, ଡାକ୍ତରଙ୍କ ପରାମର୍ଶ କରିବା ଏବଂ ବୁଧ ଗ୍ରହର ମଧ୍ୟ ପ୍ରତିକାର କରିବା ସେହି ସମୟରେ ନିହାତି ଆବଶ୍ୟକ। ଏଇଭଳି ଭାବରେ ଆମେ ଜାଣିବା କି ଆମର ବୁଧ ଜାତକରେ ଠିକ୍ ଅଛି କି ଖରାପ ଅଛି ଏବଂ ତା'ର ପ୍ରତିକାର ଆମେ କ'ଣ କରିବା କି ଆମର ଭଉଣୀ, ମାଉସୀ, ପିଉସୀ ଏମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ଛୋଟ ଛୋଟ କନ୍ୟା ଯେଉଁମାନେ କି ବୁଧ ଗ୍ରହ ଅଟନ୍ତି, ସେମାନଙ୍କର ଆଶୀର୍ବାଦ ନେବେ, ସେମାନଙ୍କୁ ଖାଇବା ପିଇବା ପାଇଁ ଦେବେ, ତାଙ୍କର ଆଶୀର୍ବାଦ ନେବେ। କାରଣ ଛୋଟ କନ୍ୟା ଶକ୍ତି ସ୍ୱରୂପ ହେଇଥାନ୍ତି, ମା ଦୁର୍ଗା ହୋଇଥାନ୍ତି, ସ୍ୱୟଂ ବୁଧ ଗ୍ରହ ହୋଇଥାନ୍ତି। ତେଣୁ ଆପଣମାନେ ବୁଧ ଗ୍ରହର ପ୍ରତିକାର କରିବା ନିମନ୍ତେ ସେମାନଙ୍କୁ ଦେଶୀ ଘିଅରେ ହାଲୁଆ ପୁରୀ କରି ତାଙ୍କୁ ଖାଇବାକୁ ଦେଇ, ସେମାନଙ୍କ ଆଶୀର୍ବାଦ ନେଇ, ତାଙ୍କୁ କିଛି ଦକ୍ଷିଣା ସ୍ୱରୂପ ଦେଇ ଆପଣ ବୁଧ ଗ୍ରହକୁ ଠିକ୍ କରିପାରିବେ। ଏତଦ୍ ବ୍ୟତୀତ କନ୍ୟା ପୂଜନ କରିପାରିବେ, ଦୁର୍ଗା ପୂଜନ କରିବେ, ଦୁର୍ଗା ପାଠ କରିବେ, ଦୁର୍ଗା ଚାଳିଶା ପାଠ କରିବେ, ଯାହାଦ୍ୱାରା କି ଆପଣଙ୍କର ବୁଧ ଗ୍ରହ ଠିକ୍ ହେବ। ଏବଂ ଆପଣ ଚଢ଼େଇମାନଙ୍କ ସେବା ମଧ୍ୟ କରିପାରିବେ, କାରଣ ଚଢ଼େଇମାନେ ମଧ୍ୟ ବୁଧ ଗ୍ରହ ହୋଇଥାନ୍ତି। ତେଣୁ ଚଢ଼େଇମାନଙ୍କୁ ବୁଧ ଗ୍ରହର ବସ୍ତୁ ଯାହାକି ଆମର ମୁଗ, ଗୋଟା ମୁଗ, ସେଟାକୁ ଆପଣମାନେ ବତୁରେଇକି ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବେ ଘର ବାହାରେ। ତାଦ୍ୱାରା ମଧ୍ୟ ଆପଣ ଆପଣଙ୍କର ବୁଧ ଗ୍ରହକୁ ଠିକ୍ କରିବେ। ଆପଣଙ୍କର ସବୁବେଳେ ଦାନ୍ତକୁ ସଫା ରଖିବେ। ଏଥିରେ ଆପଣମାନେ ଫିଟିକିରି ବ୍ୟବହାର କରିପାରିବେ। ଫିଟିକିରି ପାଣିରେ ଆପଣମାନେ ଯଦି ଆପଣଙ୍କର ଦାନ୍ତ ସଫା କଲେ, ତ ଆପଣଙ୍କର ବୁଧ ଗ୍ରହ ଠିକ୍ ଫଳ ପ୍ରଦାନ କରିବ। ଆପଣମାନେ ଭଉଣୀ ଏମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ତାଙ୍କ ସହିତ ସବୁବେଳେ କେବେ ବି ଖରାପ ସମ୍ପର୍କ କରିବେ ନାହିଁ, ସମ୍ପର୍କକୁ କେବେ ଖରାପ କରିବେ ନାହିଁ। ତାଙ୍କ ସହିତ ସବୁବେଳେ ସମ୍ପର୍କ ବନେଇକି ରଖିବେ ଆଉ ଛୋଟ ଛୋଟ କନ୍ୟାଙ୍କ ଆଶୀର୍ବାଦ କରିବେ। ତେଣୁ କିନ୍ନରମାନେ ମଧ୍ୟ ବୁଧ ଗ୍ରହ ଅଣ୍ଡରରେ ଆସନ୍ତି। ତେଣୁ କିନ୍ନରଙ୍କର ଆପଣମାନେ ସେବା କରିପାରନ୍ତି। ବୁଧବାର ସେମାନଙ୍କୁ ଆପଣମାନେ ସବୁଜ ରଙ୍ଗର ବସ୍ତ୍ର ମଧ୍ୟ ପ୍ରଦାନ କରିପାରିବେ, ଯଦ୍ୱାରା କି ଆପଣମାନେ ବୁଧ ଗ୍ରହକୁ ଠିକ୍ ରଖିପାରିବେ। ତ ଆପଣମାନେ ଯଦି ଆପଣମାନଙ୍କର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତ ମୋତେ ଆପଣମାନେ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 8763282253। ନମସ୍କାର।